ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହିପାରିବେ କି ମୋର କିଛି ଶିକ୍ଷା ସମ୍ବନ୍ଧରେ କିଛି ପ୍ରଶ୍ନ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ମୁଁ ଜଣେ ନିଓଡ଼େଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ। ରିସେଣ୍ଟଲି ମୁଁ ଭାରି ବ୍ୟସ୍ତ, କାହିଁକି ନା ମୋର ମଧ୍ୟ ରିଟାୟାରମେଣ୍ଟ ସମୟ ପାଖେଇ ଆସିଲାଣି। ଏହା ପୂର୍ବରୁ ମୋ ବିଦ୍ୟାଳୟରେ ତିନି ଜଣ ଷ୍ଟାଫ୍ ମଧ୍ୟ ନାହାନ୍ତି, ରିଟାୟାର୍ଡ଼ ହୋଇଛନ୍ତି। ଏମିତି ସାରା ଓଡ଼ିଶାରେ ନିଓଡ଼େଡ଼ ହାଇସ୍କୁଲ ମାନଙ୍କରେ 60% ଷ୍ଟାଫ୍ ଭ୍ୟାକେଣ୍ଟ ହୋଇଗଲାଣି। ତ ଆପଣ କେବେ ଆମ ଏ ନିଓଡ଼େଡ଼ ହାଇସ୍କୁଲ ମାନଙ୍କରେ ଶିକ୍ଷକ ପଦ ଯେଉଁ ଭ୍ୟାକେଣ୍ଟ ରହିଛି, ଏ ଶିକ୍ଷକ ପଦବୀ ପୂରଣ କେମିତି କରାଯିବ ସେ ସମ୍ବନ୍ଧରେ କେବେ ଚିନ୍ତା କରିଛନ୍ତି କି? ଓଡ଼ିଶାର ଶିକ୍ଷାମନ୍ତ୍ରୀ କେବେ ଆପଣ ଚିନ୍ତା କରିଛନ୍ତି କି ଗ୍ରାମାଞ୍ଚଳରେ ଯେଉଁ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଥିଲା, ଆଜି ଦରିଦ୍ର ଗରିବ କୃଷକର ପିଲା ପାଠ ପଢ଼ିବା ପାଇଁ ବଞ୍ଚିତ। ବର୍ତ୍ତମାନ ବିଷୟଭିତ୍ତିକ ସବଜେକ୍ଟ ଟିଚର ଅଭାବରୁ ଏସବୁ ବିଦ୍ୟାଳୟରେ ଯେଉଁ ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀ ପୋଷ୍ଟ ସବୁ ଭ୍ୟାକେଣ୍ଟ ରହିଛି। ତେଣୁ ମୋର ଅନୁରୋଧ, ଶିକ୍ଷାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଏ ସମସ୍ତ ଭ୍ୟାକେଣ୍ଟ ପୋଷ୍ଟ ତୁରନ୍ତ ପଦକ୍ଷେପ କରାଯାଉ। କାରଣ ଆପଣ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଭ୍ୟାକେଣ୍ଟ ଫିଲ୍ଅପ୍ କରୁଛନ୍ତି, ସମସ୍ତ ପିଲା ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ସୁବିଧା ସୁଯୋଗ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ରହିଛି ଗ୍ରାମାଞ୍ଚଳମାନଙ୍କରେ। ଅନୁଷ୍ଠାନ ଗୁଡ଼ାକ ଯେଉଁ ନ୍ୟୁ ଏଡ଼େଡ଼ ହାଇସ୍କୁଲ ରହିଛି, ତେଣୁ ଶିକ୍ଷାର ପ୍ରସାର ପାଇଁ, ଶିକ୍ଷାର ଉନ୍ନତି ପାଇଁ, ନିରବଚ୍ଛିନ୍ନ ଶିକ୍ଷା ପାଇଁ ଆପଣ ନିଶ୍ଚିତ ଭାବରେ ଏ ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରିବା ଦରକାର। ତା ନହେଲେ ଆଗାମୀ ଦିନରେ ପୁଣି ଗ୍ରାମାଞ୍ଚଳର ପିଲାମାନେ ମୌଳିକ ଶିକ୍ଷାରୁ ବଞ୍ଚିତ ହେବେ। ଏହା ବ୍ୟତୀତ ମୋର ଅନ୍ୟ ଗୋଟିଏ ଅନୁରୋଧ, ଆପଣ କହିପାରିବେ କି ଜଣେ ଶିକ୍ଷକ ତଥା ନ୍ୟୁ ଏଡ଼େଡ଼ ହାଇସ୍କୁଲର ଶିକ୍ଷକ କର୍ମଚାରୀ ରିଟାୟାର୍ଡ଼ ପରେ କ'ଣ ସେମାନେ କି ପ୍ରକାର ଅବସ୍ଥାରେ କି ପ୍ରକାର ଜୀବନ ବିତାଉଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା କାହାର ଭଲ ନୁହେଁ, ତ କାହାର ମେଡ଼ିକାଲ ପାଇଁ ପଇସା ଟିକେ ପାଉନାହିଁ। ତେଣୁ ଯେ ଏମାନେ କେମିତି ପରିବାର ଭରଣ ପୋଷଣ କରୁଛନ୍ତି ବିନା ପେନ୍ସନ୍ରେ? ଜଣେ ରାଜନେତା ଯଦି ୱାନ୍ସ ଥରେ ଇଲେକ୍ଟେଡ଼ ହୋଇଗଲା ପରେ ସେ MLA ବା କିମ୍ବା MP ପାଇଁ ସିଏ ଜୀବନ୍ତ ମାମ ପେନ୍ସନ୍ ତ ଅନ୍ୟାନ୍ୟ ସମସ୍ତ ସୁବିଧା ସୁଯୋଗ ପାଉଛି, କିନ୍ତୁ ଜଣେ ଶିକ୍ଷକ ନିଓଡ଼େଡ଼ ହାଇସ୍କୁଲର କର୍ମଚାରୀ ସିଏ ଜୀବନ୍ତ ମାମ ସେକ୍ରିଫାଇସ୍ କରିଛି, ତା ଲାଇଫ୍ଟାକୁ ସର୍ଭିସ୍ ଦେଇଛି, ଅଥଚ ସିଏ ପେନ୍ସନ୍ ଗୁଡ଼ିକ ପାଇପାରୁନାହିଁ। ତେଣୁ ଏ ଶିକ୍ଷକମାନଙ୍କର ନ୍ୟାୟ କେବେ ଆପଣ ଦେବେ? ତେଣୁ ମୁଁ ଆପଣଙ୍କ ନିକଟରେ ଅନୁରୋଧ କରି ଆଶାର ସହିତ ମୋର ପ୍ରଶ୍ନ ସମାପ୍ତ କରୁଛି।